ଆତଙ୍କିକ ଟାର୍ଗେଟ୍ରେ ରାମ ମନ୍ଦିର ବଡ଼ ଧରଣର ହମଲା ପ୍ରସ୍ତୁତିରେ ଆଇଏସ୍ଆଇ ପଠାଉଛି ସୀମା ସେପଟୁ ଆତଙ୍କୀବାଦୀ ହାଇ ଆଲର୍ଟରେ ପ୍ରତିରକ୍ଷା ବିଭାଗ ଭଗବାନ ରାମଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଭୂମି ପୂଜନ ଦିନ ପାକିସ୍ତାନର ଗୁପ୍ତଚର ଏଜେନ୍ସି ଆଇଏସ୍ଆଇ ଭାରତରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରିଛି କେବଳ ଏତିକି ନୁହେଁ 15 ଅଗଷ୍ଟ ଅର୍ଥାତ୍ ସ୍ୱାଧୀନତା ଦିବସ ମଧ୍ୟ ଏହି ଆତଙ୍କବାଦୀଙ୍କ ଟାର୍ଗେଟ୍ରେ ଅଛି ଆସନ୍ତା ଅଗଷ୍ଟ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ରାମ ମନ୍ଦିରର ଭୂମି ପୂଜନ କରିବେ ଏହି ସମୟରେ ଭୂମି ପୂଜନ ଦିନ ଭାରତରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ପାଇଁ ପାକିସ୍ତାନର ଗୁପ୍ତଚର ଏଜେନ୍ସି ଆଇଏସ୍ଆଇ ଷଡ଼ଯନ୍ତ୍ର କରିଛି ଜିହାଦୀମାନଙ୍କୁ ତାଲିମ ଦେବା ପରେ ଆଇଏସ୍ଆଇ ପାକିସ୍ତାନୀ ଆତଙ୍କବାଦୀକୁ ଭାରତ ପଠାଇଛି ଏହି ଷଡ଼ଯନ୍ତ୍ରର ଖୁଲାସା ପରେ ସୁରକ୍ଷା ଏଜେନ୍ସିମାନେ ସତର୍କ ହୋଇପଡ଼ିଛନ୍ତି ଏଥିସହିତ ଆତଙ୍କିକ ଟାର୍ଗେଟ୍ରେ 15 ଅଗଷ୍ଟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ମଧ୍ୟ ରହିଛି କୁହାଯାଉଛି ଯେ ଆଫଗାନିସ୍ତାନରେ ଏକ ସ୍ୱତନ୍ତ୍ର ଆତଙ୍କବାଦୀ ଆକ୍ରମଣ ପାଇଁ ଆଇଏସ୍ଆଇ ଲସ୍କର ଏ ତାଇବା ଏବଂ ଜୈସ୍ ଏ ମହମ୍ମଦ ଆତଙ୍କବାଦୀକୁ ତାଲିମ ଦେଉଛି ଭାରତର ସର୍ବବୃହତ ଗୁପ୍ତଚର ସଂସ୍ଥା ର କହୁଛି ଯେ ଆଇଏସ୍ଆଇ 3ରୁ 5 ଜଣ ଆତଙ୍କବାଦୀକୁ ଭାରତ ପଠାଇଛି କେବଳ ଏତିକି ନୁହେଁ ଏହି ଆତଙ୍କବାଦୀଙ୍କ ଟାର୍ଗେଟ୍ରେ ଅନେକ ଭିଭିଆଇପି ମାନେ ରହିଛନ୍ତି ଏହି ଖୁଲାସା ପରେ ର ସମେତ ଭାରତର ସମସ୍ତ ଏଜେନ୍ସିର ଦଳମାନଙ୍କୁ ଅଯୋଧ୍ୟା ଜାମ୍ମୁ କାଶ୍ମୀରରେ ନିୟୋଜିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ରିପୋର୍ଟରେ ପ୍ରକାଶ ପାଇଛି ଯେ ଆଇଏସ୍ଆଇ ପ୍ରତ୍ୟେକ ଆତଙ୍କବାଦୀ ଗୋଷ୍ଠୀକୁ ଅଲଗା ଅଲଗା ଆକ୍ରମଣ କରିବାକୁ କହିଛି ଅର୍ଥାତ୍ ଏକ ସମୟରେ ଦେଶର ବିଭିନ୍ନ ସ୍ଥାନରେ ବିସ୍ଫୋରଣ ଥରେ ଭାବନ୍ତୁ ତ କେତେ ଭୟଙ୍କର ଷଡ଼ଯନ୍ତ୍ର ରଚାଯାଇଛି ସେପଟେ ଭୂମି ପୂଜନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ 5 ତାରିଖ ସକାଳ 11:30ରେ ଅଯୋଧ୍ୟାରେ ପହଞ୍ଚିବେ ଏହାପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ରାମ ଜନ୍ମଭୂମି ଯିବେ ଭୂମି ପୂଜନ କାର୍ଯ୍ୟକ୍ରମରେ ସାଧୁ ଓ ସାଧୁଙ୍କ ସମେତ ମୋଟ 200 ଅତିଥି ଯୋଗଦେବେ ତେବେ ଗୁଇନ୍ଦା ବିଭାଗର ସୂଚନା ପରେ ଏବେ ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ବ୍ୟୁରୋ ରିପୋର୍ଟ ଦ ଅର୍ଗସ୍ ଡଟ୍ ଇନ୍